ଓଡ଼ିଆ ପୁଅର ବଡ଼ ଭିଜନ ବଡ଼ ସ୍ୱପ୍ନ ଡିଫେନ୍ସ ଭଳି ଯେଉଁ ରହିଛି ନୌ ସେନାରେ ସେ ତାଙ୍କର ଏକ ଅଣ୍ଡର ୱାଟର ରୋବୋଟ ଦେଇଛନ୍ତି ଏବଂ ସେଠାରେ ମଧ୍ୟ ସେ ତାଙ୍କର ଯେଉଁ ତିଆରି କରିଥିବା ନିଜ ହାତରେ ତିଆରି କରିଥିବା ଅଣ୍ଡର ୱାଟର ରୋବୋଟକୁ ବେଶ ସ୍ୱାଗତ ମଧ୍ୟ କରାଯାଇଛି ଏବଂ ତାହା କାମରେ ମଧ୍ୟ ଆସୁଛି ନୌସେନା ବାହିନୀର। ଅନ୍ୟପଟେ ଯଦି କହିବା ସାକ୍ ଟ୍ୟାଙ୍କ ଭଳି ଯେଉଁ ରହିଛି କାର୍ଯ୍ୟକ୍ରମରେ ମଧ୍ୟ ଦେବେନ୍ଦ୍ର ଯିଏ ରହିଛନ୍ତି ଓଡ଼ିଆ ପୁଅ ସେ ତାଙ୍କୁ ମଧ୍ୟ ସେଠାରେ ମଧ୍ୟ ଯେଉଁ ରହିଛନ୍ତି ଅନେକ ଯେଉଁ ସାକ୍ ରହିଛନ୍ତି ସେମାନେ ତାଙ୍କୁ ପସନ୍ଦ ମଧ୍ୟ କରିଥିଲେ। ସେ ଗୋଟେ ଅଣ୍ଡର ୱାଟର ରୋବୋଟ ତିଆରି କରିଛନ୍ତି ଆଉ ଯେଉଁ ଅଣ୍ଡର ୱାଟର ରୋବୋଟକୁ ନେଇକି ବର୍ତ୍ତମାନ ଚର୍ଚ୍ଚାରେ ଦେବେନ୍ଦ୍ର ଅଛନ୍ତି। ଆମ ସହିତ ବର୍ତ୍ତମାନ ଦେବେନ୍ଦ୍ର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବେନ୍ଦ୍ର, ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଗୋଟେ ଅଣ୍ଡର ୱାଟର ରୋବୋଟ ତିଆରି କରିଛନ୍ତି, ଆମେ ମଧ୍ୟ ଦେଖିଛୁ କି ଆପଣ ଅଣ୍ଡର ୱାଟର ରୋବୋଟ ତିଆରି କରିଥିଲେ, ସାକ୍ ଟ୍ୟାଙ୍କକୁ ଯାଇଥିଲେ, ସେଠାରେ ଆପଣ ମାନେ ଯେଉଁ ରୋବୋଟକୁ ବି ଦେଖେଇ ମଧ୍ୟ ଥିଲେ। ଏ ରୋବୋଟ ତିଆରି କରିବା କେବେ ଚିନ୍ତା କଲେ, କାହିଁକି କଲେ, ଆଉ ଯେତେବେଳେ ଗୋଟେ ଷ୍ଟାର୍ଟଅପ୍ କୁହାଯାଏ ଘର ପରିବାର ସମସ୍ତେ ଚିନ୍ତା କରନ୍ତି କି ପୁଅ ଯଦି ଅଛି କି ଝିଅ ଯଦି ଅଛି ଚାକିରି କରୁ, କିନ୍ତୁ ଷ୍ଟାର୍ଟଅପ୍ କରିବାକୁ ହେଲେ ଟିକେ ଭାବିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ରିସ୍କକୁ ଆପଣ ନେଇଛନ୍ତି। ଏ ରିସ୍କକୁ କାହିଁକି ନେଲେ, କେଉଁଥିପାଇଁ ନେଲେ, ଆଉ ବର୍ତ୍ତମାନ ଆପଣ ସବୁଠୁ ଚର୍ଚ୍ଚାରେ ଅଛନ୍ତି? ଆଜ୍ଞା, ତ ଅଣ୍ଡର ୱାଟର ରୋବୋଟ ଗୋଟେ ଷ୍ଟାର୍ଟଅପ୍ ଭାବରେ କରିବାର ସ୍ୱପ୍ନ ଆମର କଲେଜ ଟାଇମ୍ର। ମୁଁ NIT ରାଉରକେଲାର ଷ୍ଟୁଡେଣ୍ଟ ଥିଲି, ମୁଁ ଆମର ଯିଏ କ୍ଲାସମେଟ୍ସ ଥିଲେ, ତ 2017 ପାସ୍ ଆଉଟ୍ କଲୁ। ପାସ୍ ଆଉଟ୍ ପରେ ଆମେ ଚାକିରି ବି କରିଥିଲୁ, ମୁଁ ମର୍ସିଡ଼ିଜ୍ ବେନ୍ଜ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଜର୍ମାନୀରେ ଜବ୍ କରିଥିଲି କ୍ଲୋଜ୍ ଟୁ 4 ବର୍ଷ। ବଟ୍ ସବୁବେଳେ ଆସିକି ଏଇଟା ଏଜ୍ ଅ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବାର ଧାରଣା, ଚିନ୍ତାଧାରା ଅଲରେଡ଼ି ଥିଲା ମୋର, ମୋ ସହପାଠୀମାନଙ୍କର ଅଲରେଡ଼ି ଥିଲା, ଆଉ ଆମେ ସେଇଆ ହିଁ କଲୁ। ତ ଏଇଟା ଗୋଟେ କର୍ତ୍ତବ୍ୟ ଭାବରେ, ମାନେ ଏଇଟା ଆମେ ଗୋଟେ କର୍ତ୍ତବ୍ୟ ଭାବରେ ଆମେ ଏଇଟା ଦେଖୁଛୁ। ସ୍ୱପ୍ନ ତ ଅଛି, କର୍ତ୍ତବ୍ୟ ବି ଦେଖୁଛୁ କି ଏଇଥିରେ, ଏଇ ଡୋମେନ୍ରେ ଦେଶରେ ବେଶୀ ଡେଭଲପମେଣ୍ଟ ନାହିଁ, ଯଦିଓ ଆର ବହୁତ ଡିମାଣ୍ଡ ଅଛି। ଅଣ୍ଡର ୱାଟର ରୋବୋଟ୍ରେ ଆମ ଭାରତ ତିନି ଭାଗ, ମାନେ ଭାରତ ଯେଉଁ ମାନଚିତ୍ର ଅଛି, ତିନି ସାଇଡ଼୍ରେ ଆମେ ପାଣି ଦ୍ୱାରା ଆମେ ଘେରା ହେଇକି ଅଛୁ। ତ ୱାର୍ଫେୟାର ହେଇପାରେ, ବହୁତ କିଛି ହେଇପାରେ। ଆମର ଦେଶରେ 5000ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଡ୍ୟାମ୍ସ ଅଛି। ଟୋଟାଲ ଡ୍ୟାମ୍ର ଯଦି ସଂଖ୍ୟା, ଖାଲି ଓଡ଼ିଶାରେ ହିଁ 200ରୁ ଅଧିକା ଛୋଟ ବଡ଼ ଚେକ୍ ଡ୍ୟାମ୍ସ, ବଡ଼ ଡ୍ୟାମ୍ସ ମିଶିକି 200ରୁ ଅଧିକା ହେବ। ଆମର ହୀରାକୁଦ ବିଶ୍ୱର ସବୁଠୁ ଲମ୍ବା ଡ୍ୟାମ୍। ତ ଏତେ ସାରା ଇନଫ୍ରାଷ୍ଟ୍ରକ୍ଚର୍ ଯେଉଁଠି ପାଣି ସହିତ ଆମେ ଏତେ ଡିପେଣ୍ଡେଣ୍ଟ ଅଛୁ, ତ ଡେଫିନେଟଲି ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ସେମିତିଆ ନିଜକୁ ଡେଭଲପ୍ କରିବା ବି ଆମ କର୍ତ୍ତବ୍ୟ ଅଟେ। କିନ୍ତୁ ଏତେ ଡେଭଲପମେଣ୍ଟ ହେଇପାରୁନଥିଲା, କାରଣ ପାଣିରେ ଡେଭଲପମେଣ୍ଟ ଟେକ୍ନୋଲୋଜି ହେଉଛି ବହୁତ ଲିମିଟେଡ୍, ବିକଜ୍ ସେ ଟେକ୍ନୋଲୋଜିଟା ଟିକେ କମ୍ପ୍ଲେକ୍ସିଟି ଅଛି। ତ ଡେଫିନେଟଲି ଏଇଟା ଗୋଟେ ରିସ୍କ ବାଲା ଜିନିଷ କହିଲେ ଆପଣ, ରିସ୍କ ବାଲା ଜିନିଷ, କିନ୍ତୁ ଏ ରିସ୍କକୁ ଆପଣ ନେଲେ। ଆଉ ଯେମିତି କହିବା ଷ୍ଟାର୍ଟଅପ୍କୁ ବର୍ତ୍ତମାନ ଯଦି କହିବା, ଭାରତ ସରକାର ଅନେକ ସହାୟତା ଦେଉଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ୟଙ୍ଗ ଏଣ୍ଟରପ୍ରେନର ରହିଛନ୍ତି, ସେମାନଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି ସେମାନଙ୍କୁ। ଯଦି ଯଦି କହିବା ଆପଣଙ୍କୁ ସେମିତି କିଛି ପ୍ରୋତ୍ସାହନ ମିଳିଛି କି, ଆଉ ସରକାରଙ୍କ, ଭାରତ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ପ୍ରୋତ୍ସାହନ ମିଳିଛି କି, ଯାହାକି ଆପଣଙ୍କୁ ଆଗକୁ ଯିବା ପାଇଁ ଆହୁରି 2 ପାଦ ଆପଣଙ୍କୁ ଆଗେଇ ନେଇଛି? ଡେଫିନେଟଲି ଯଦି ଯେଉଁ ଟାଇମ୍ରେ ଆମେ ଏବେ ଅଛେ, ଯଦି ଏ ଟାଇମ୍ ନ ହୋଇକି ଆଉ କେଉଁ ଟାଇମ୍ ହେଇଥାନ୍ତା, ତାହେଲେ ଏତେ ବଡ଼ ସାହସ ଆମେ କରିନଥାନ୍ତୁ। ସରକାରଙ୍କର ଆଜିଠୁ ସବୁଠୁ ବଡ଼, ସବୁଠୁ ଇଜି ଆଉ ବେଟର ବିଜନେସ୍ ହେଉଛି B2C ବିଜନେସ୍। ଆମେ କିଛି ଗୋଟେ କମ୍ପାନୀ କଲୁ, ଆମେ କିଛି ଗୋଟେ ଡେଲି ୟୁଜ୍ ପ୍ରଡ଼କ୍ଟ, ଶ୍ୟାମ୍ପୁ, ସାବୁନ, ଏଇଭଳିଆ କିଛି ବିସ୍କିଟ୍ସ, ଏଇଭଳିଆ ବିଜନେସ୍ କରିବା ବହୁତ ଇଜି, କାରଣ କନ୍ଜ୍ୟୁମର ବେସ୍ ବହୁତ, ଇଣ୍ଡିଆର ପପୁଲେସନ୍ ବହୁତ। ଆପଣ ଥରେ ଯଦି ଟିକେ ହାଇଲାଇଟ୍ କରିଦେଲେ କି ଟିକେ ଚର୍ଚ୍ଚାରେ ପଳେଇ ଆସିଲେ, କିମ୍ବା ଆପଣ ପ୍ରଡ଼କ୍ଟଟା ଭଲ ଟିକେ ତାରିଫ ମିଳିଗଲା ପବ୍ଲିକ୍ଠୁ, ତାହେଲେ ଆପଣ ସେଲ୍ସ ବହୁତ ଆସିଯିବ। କିନ୍ତୁ ଆମେ ଯେଉଁ ପ୍ରଡ଼କ୍ଟ କରୁଛୁ ସେଇ ପ୍ରଡ଼କ୍ଟରେ, ଦ୍ୟାଟ୍ ଇଜ୍ B2B, ତା'ର ସ୍ପେସିଫିକ୍ ଜାଗାରେ ହିଁ ଆପ୍ଲିକେସନ୍ ଅଛି। ବଟ୍ ଯେଉଁଠି ଆପ୍ଲିକେସନ୍ ଅଛି ତା'ର, ସେଇଠି ତା'ର ମାନେ ନୋବଡ଼ି କ୍ୟାନ୍ ରିପ୍ଲେସ୍ ଇଟ୍, ତାକୁ କେହି ରିପ୍ଲେସ୍ କରିପାରିବେନି। ରିସ୍କ ଅଛି, ବଟ୍ ଏଇ ରିସ୍କକୁ ଆମେ ଆମେ କୁଣ୍ଢେଇ ନେଇଥିଲୁ, ବିକଜ୍ ଆମ ସରକାର ସେଇ ଭଳିଆ ଆମକୁ ସପୋର୍ଟ କରିଥିଲା। ଆମେ ଡେଫିନେଟଲି ଯେଉଁ ମୋଦୀ ସରକାରର ଯେଉଁ ଭିଜନ ଅଛି, ତା ଫଳରେ ଆମ ଯେଉଁ ଷ୍ଟାର୍ଟଅପ୍ ଷ୍ଟାର୍ଟଅପ୍ ଇଣ୍ଡିଆ ଅଣ୍ଡରରେ ଷ୍ଟାର୍ଟଅପ୍ ଓଡ଼ିଶାର ବି ଯେଉଁ ଭିଜନ ଅଛି, ଯେଉଁ ସପୋର୍ଟ ଅଛି, ମନିଟାରୀ ହେଉ, ଫଣ୍ଡ ରେଜିଂ ପାଇଁ ହେଉ, କିମ୍ବା ମେଣ୍ଟରସିପ୍ ପ୍ରୋଗ୍ରାମ୍ ହେଉ, ତାଦ୍ୱାରା କାଫି କାମ କରିବୁ ଆମେ, ଆଇଡ଼ିଆ ଆମର। ବଟ୍ ଖାଲି ଆଇଡ଼ିଆରେ ବିଜନେସ୍ ଷ୍ଟାର୍ଟ ହେବନି କି ବିଜନେସ୍ ଚାଲିବନି। ତ ସେଇ ସବୁକୁ ଗୋଟେ କମ୍ବାଇନ୍ ଗୋଟେ ପ୍ଲାଟଫର୍ମରେ ପ୍ରୋଭାଇଡ଼ କରିକି ଆହୁରି ସପୋର୍ଟ ଦେବା ଏବେକାର ସରକାର କରିଛି। ସୋ ଦିସ୍ ଟାଇମ୍
ଏଇ ସମୟଟା ସବୁଠୁ ବେଷ୍ଟ ଷ୍ଟାର୍ଟଅପ୍ ପାଇଁ। ସେଇଥିପାଇଁ ଆମେ ବିନା କିଛି ଚିନ୍ତାରେ, ବିନା କିଛି ଅଧିକା ଏନି ହେଜିଟେସନ୍, ଆମେ ଏଇଥିରେ ଓହ୍ଲେଇ ପଡ଼ିଛୁ ଆଣ୍ଡ କିଛି କାଂଶରେ ଆମେ ବର୍ତ୍ତମାନ ଟିକେ ସକ୍ସେସ୍ ହେଇଛୁ, ବଟ୍ ଆଗକୁ ଆହୁରି ବହୁତ ଯିବାର ଅଛି। ଯଦି କହିବା ଗୋଟେ ଯଦି କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହୁଛନ୍ତି ସ୍କିଲ୍ ଡେଭଲପମେଣ୍ଟକୁ ଅନେକ ପ୍ରୋତ୍ସାହନ ଦେଇଛନ୍ତି, ସ୍କିଲ୍କୁ ନେଇକି ସେ ଗୋଟେ ବଡ଼ ଭିଜନ୍, ବଡ଼ ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ଅନ୍ୟପଟେ ଯଦି କହିବା କେନ୍ଦ୍ର ସରକାର ଯେଉଁ ଷ୍ଟାର୍ଟଅପ୍ ରହିଛନ୍ତି, ଏଣ୍ଟରପ୍ରେନର୍ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଯେଉଁ ରହିଛନ୍ତି ଆଗକୁ ଯିବା ପାଇଁ ଅନେକ ପ୍ରୋତ୍ସାହନ ଦେଇଛନ୍ତି। ଆପଣଙ୍କୁ ସେମିତି କ'ଣ ପ୍ରୋତ୍ସାହନ ମିଳିଥିଲା ସରକାରଙ୍କ ତରଫରୁ କି ଆପଣ ଯେଉଁଟା ଭାବିକି ଖୁସି ହେଇଥିଲେ କି ନା ଗୋଟେ ଷ୍ଟାର୍ଟଅପ୍ କରିବା ଚିନ୍ତା ପ୍ରଥମେ ଚିନ୍ତା ଲାଗେ ପୁଣି ପଛ ଘୁଞ୍ଚା ଦିଅନ୍ତି ପୁଣି ଆଗକୁ, ସରକାରଙ୍କର କେଉଁ ଜିନିଷଟି ଆପଣଙ୍କୁ ସବୁଠୁ ଭଲ ଲାଗେ? ସରକାରଙ୍କର ଫର୍ ଏକ୍ଜାମ୍ପଲ୍ ଏବେ ଯେଉଁ ସରକାର ବସିଛନ୍ତି, ସିଏ ସରକାର ମାନେ କହିବାନି ଯେ ଖାଲି ଟପ୍ ଲେଭେଲ୍ରେ ଅଛନ୍ତି, ପୁରା ଭିତରେ ପେନିଟ୍ରେଟ୍ କରିକି ପ୍ରତିଟି ଷ୍ଟେଜ୍ରେ ସିଏ ଆକ୍ଚୁଆଲି ଡେଟା କଲେକ୍ଟ କରୁଛନ୍ତି, ପ୍ରତିଟି ଷ୍ଟାର୍ଟଅପ୍କୁ ପୁରା ଲୋ ଲେଭେଲ୍ ପର୍ଯ୍ୟନ୍ତ ସେମାନେ ସପୋର୍ଟ କରୁଛନ୍ତି। ତା'ର ଗୋଟେ ଉଦାହରଣ ସ୍ୱରୂପ ମୁଁ ମୋ ଷ୍ଟାର୍ଟଅପ୍ରେ ମୋ ଲାଇଫ୍ରେ କହିବି ଏହା ଯେ ଧର୍ମେନ୍ଦ୍ର ପ୍ରଧାନ ସାର୍, ଆମ ମାନ୍ୟବର ମନ୍ତ୍ରୀ, ସିଏ ଆମ ଲାବୋରେଟୋରୀ NIT ରାଉରକେଲାରେ ଆମର ଅଫିସ୍ ଅଛି, ଆମ ଅଫିସ୍କୁ ସାର୍ ଆସିଛନ୍ତି, ସାର୍ ଦୁଇଥର ଆସିଛନ୍ତି, ଥରେ ଆମ ଲାବୋରେଟୋରୀକୁ ଆସିକି ଆମକୁ ନିଜେ ଗାଇଡ଼େନ୍ସ ଦେଇକି ଯାଇଛନ୍ତି କି ତୁମେ ଏହା କର, ତୁମ ସ୍ୱପ୍ନ ସେତେ ବଡ଼ ହେବା ଦରକାର, ଓଡ଼ିଶାର 100 ବର୍ଷ ପୂର୍ତ୍ତିରେ ନିହାତି 100 କୋଟି ଟଙ୍କାର ତୁମର ଭାଲ୍ୟୁଏସନ୍ ହେବା ଦରକାର, କମ୍ପାନୀ ସେତିକି ଭାଲ୍ୟୁ ହେବା ଦରକାର, ଆଉ ତୁମେ ନିହାତି ମିନିମମ୍ 100ଟା ପିଲାଙ୍କୁ ନିଯୁକ୍ତି କରିବା ଦରକାର। ତ ସାର୍ ଆମର ଅଫିସ୍କୁ ଆସିଥିଲେ, ସେଇ ମୋଟିଭେସନ୍ଟା ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଉଦାହରଣ ଦେବି, ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ପାଖାପାଖି 6ରୁ 8 ମାସ ଭିତରେ ଆମକୁ ଇଣ୍ଡିଆନ୍ ନାଭି ତରଫରୁ ଗୋଟେ କଲ୍ ଆସିଥିଲା, କଲ୍ରେ ଇଣ୍ଡିଆନ୍ ନାଭିର ଯେଉଁ ଅଫିସର ଥିଲେ ସେ ଆମକୁ ଏହା କହିଲେ କି ପ୍ରାଇମ୍ ମିନିଷ୍ଟର ଅଫିସ୍ରୁ ଗୋଟେ ଲେଟର୍ ଆମେ ଆଜି ରିସିଭ୍ କଲୁ, ସେ ଲେଟର୍ରେ ଲେଖା ହେଇଛି କି କୋରାସିଆ ଟେକ୍ନୋଲୋଜିସ୍ ନାଁରେ ଗୋଟିଏ ଷ୍ଟାର୍ଟଅପ୍ ଅଛି ଓଡ଼ିଶାରେ, ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଇ ଯେଉଁ ଷ୍ଟାର୍ଟଅପ୍ଟା ଅଛି ସିଏ ଚାରିଆଡ଼େ ଦେ ଆର୍ ଶୋଇଙ୍ଗ ସମ୍ ଗୁଡ୍ କ୍ୟାପାବିଲିଟିସ୍, କିଛି ଭଲ କରୁଛନ୍ତି, ତାଙ୍କର ଆପ୍ଲିକେସନ୍ କିଛି ନାଭିରେ ଇଣ୍ଡିଆନ୍ ଡିଫେନ୍ସରେ ହେଇପାରିବ କି? ତ ସେଇ ଯେଉଁ କଲ୍ଟା ଆମେ ରିସିଭ୍ କଲୁ, ଆମେ ସେଇଠି ଜାଣିପାରିଲୁ କି ଆମ ସରକାର ଜଷ୍ଟ ଓପର ଲେଭେଲ୍ରେ ଚିନ୍ତା କରୁନି, ସେ ଆକ୍ଚୁଆଲି ଆମେ କେବେ କାହାକୁ ଯାଇକି ନିଜେ କେଉଁଠି ପହଞ୍ଚିବାକୁ ଚେଷ୍ଟା କରିନୁ, ବଟ୍ ତଥାପି ସରକାର ଜାଣିଲା ଯେ କେଉଁ ଗୋଟେ କ'ଣ ଓଡ଼ିଶାର କେଉଁ ଗୋଟେ କୋଣରେ ସେମାନେ ବସି ଭଲ କାମ କରୁଛନ୍ତି, ତାଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉ, ତାଙ୍କ ଜିନିଷ ଯଦି ଆକ୍ଚୁଆଲି ଭଲ ସେ ସେମିତି ପ୍ଲାଟଫର୍ମ ପାଆନ୍ତୁ। ସୋ ଏଇ ଛୋଟ ମୋଟ ଜିନିଷ ଆମକୁ ବହୁତ ଏନକରେଜ୍ କରିଛି, ଆଉ ଅଲ୍ଟିମେଟଲି ଏମିତି ହେଲା କି ଆଗକୁ ଯାଇକି ଆମର ଯେଉଁ ପ୍ରଡ଼କ୍ଟ ଅଛି ଇଣ୍ଡିଆନ୍ ନାଭି କାଫି ତାରିଫ କରିଛି, ଆଉ ଆଗକୁ ଆମେ ବି ଆଶା କିଛି ଖବର ଶୁଣିବାକୁ ମିଳିପାରେ, ଯେବେ ସମୟ ଆସିବ ଦେଖିବା। ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି ସେମାନଙ୍କୁ କ'ଣ ମେସେଜ୍ ଦେବେ ଆପଣ? ଷ୍ଟାର୍ଟଅପ୍ କଲଚର୍କୁ ଏହା ମେସେଜ୍ ଦେବି, ମୁଁ ବି ବହୁତ ନୂଆ ଅଛି ଏଇ ଫିଲ୍ଡରେ, ବଟ୍ ଯେତିକି ବି ମୋର ଏକ୍ସପିରିଏନ୍ସ ଅଛି ମୁଁ ସେତିକିରୁ କହିବି କି ଷ୍ଟାର୍ଟଅପ୍ ମାନେ ପୁରା ଭାରତକୁ ଯଦି ଆଗକୁ କିଏ ନେଇପାରିବ ସିଏ ହେଉଛି ଆମ ଷ୍ଟାର୍ଟଅପ୍ କଲଚର୍। ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଭାବନ୍ତୁ, ଆମର ରେଭେନ୍ୟୁ ଭାବନ୍ତୁ, ବିଶ୍ୱ ସ୍ତରରେ ଇଣ୍ଡିଆକୁ ଗୋଟେ ଗ୍ଲୋବାଲ୍ ଲିଡର୍ ଭାବରେ ପରିଚିତ କରିବା ପାଇଁ ଷ୍ଟାର୍ଟଅପ୍ ହିଁ ଆମ ଇକୋନୋମିକୁ ଆଗକୁ ନେଇପାରିବ। ଆମେ ଯେଉଁ ଏତିକି ଟ୍ରିଲିୟନ୍ ଡଲର୍ର ଇକୋନୋମି ଆମ ସରକାର ଭିଜନ୍ ଦେଖିଛି, ଷ୍ଟାର୍ଟଅପ୍ ହିଁ ନେଇପାରିବ। ଆଉ ଯୁବପିଢ଼ିଙ୍କୁ ମୁଁ ଏତିକି ଗୋଟେ ମାନେ ସୂଚନା ଦେଇପାରିବି କି ଷ୍ଟାର୍ଟଅପ୍ ଯଦି କରିବାକୁ ଯାଉଛନ୍ତି ତାହେଲେ ଫୁଲ୍ଲି ଡେଡିକେଟେଡ଼ଲି କରନ୍ତୁ, ଗୋଟିଏ ଜିନିଷରେ ଫୋକସ୍ କରନ୍ତୁ, ଗୋଟିଏ ଡିରେକ୍ସନ୍ରେ ଫୋକସ୍ କରନ୍ତୁ, ସକ୍ସେସ୍ ନିହାତି ମିଳିବ। ନିହାତି ଭାବରେ ଶୁଣୁଥିଲେ ଦେବେନ୍ଦ୍ର ପ୍ରଧାନଙ୍କ କଥା, ଯିଏକି ଅଣ୍ଡର ୱାଟର ରୋବୋଟ୍ ତିଆରି କରିଛନ୍ତି ଆଉ ଚର୍ଚ୍ଚାରେ ଆସିଛନ୍ତି, ଆଉ ବର୍ତ୍ତମାନ ସେ ସବୁଠାରୁ ବଡ଼ କଥା କହିଛନ୍ତି କି ଯିଏ ବି ଯେଉଁମାନେ ବି ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି ଆପଣମାନେ ଷ୍ଟାର୍ଟଅପ୍ ଆରମ୍ଭ କରନ୍ତୁ, ସରକାର ଆପଣଙ୍କ ପାଖରେ ପହଞ୍ଚିବେ ଆଉ ଆପଣଙ୍କୁ ଦୁଇ ପାଦ ଆଗକୁ ନେଇଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।